ऋषिଙ୍କ ଭୟଙ୍କର ଅଭିଶାପ ଯାହା ହନୁମାନଙ୍କ ମାଙ୍କୁ ସ୍ୱର୍ଗରୁ ଉଠାଇ ଏକ ମୁହୂର୍ତ୍ତରେ ମାଙ୍କିଡ଼ି ରୂପରେ ପରିଣତ କରି ପୃଥିବୀକୁ ଫିଙ୍ଗିଦେଲା। କାହାଣୀ ଆରମ୍ଭ ହୁଏ ସ୍ୱର୍ଗର ଅପ୍ସରା ପୁଞ୍ଜିକସ୍ଥଳାଙ୍କ ଠାରୁ। ସେ ସମୟରେ ପୃଥିବୀରେ ମହାନ ଋଷି ଦୁର୍ବାସା ତପସ୍ୟା କରୁଥିଲେ। ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କୁ ଭୟ ଲାଗିଲା ଯେ ଏହି ତପସ୍ୟାର ପ୍ରଭାବରେ ଋଷି ଇନ୍ଦ୍ରଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେଇ ଇନ୍ଦ୍ରଲୋକ ରାଜ୍ୟ ଛଡ଼େଇ ନ ନିଅନ୍ତୁ। ନିଜର ସିଂହାସନ ବଞ୍ଚାଇବା ପାଇଁ ଇନ୍ଦ୍ରଦେବ ପୁଞ୍ଜିକସ୍ଥଳାଙ୍କୁ ଆଦେଶ ଦେଲେ, ପୃଥିବୀ ଯାଅ ଏବଂ ଦୁର୍ବାସା ଋଷିଙ୍କର ଧ୍ୟାନ ଭଙ୍ଗ କର। ଇନ୍ଦ୍ରଙ୍କ ଆଦେଶ ପାଇ ସେ ଋଷିଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କର ତପସ୍ୟା ଭଙ୍ଗ କରିବାକୁ ଲାଗିଲେ। ଋଷି ଦୁର୍ବାସା କ୍ରୋଧରେ ଆଖି ଖୋଲି କହିଲେ, ତୁମେ ଏକ ଚଞ୍ଚଳ ମାଙ୍କଡ଼ ପରି ଆଚରଣ କରିଛ। ଯାଅ, ପୃଥିବୀରେ ତୁମର ମୁହଁ ମଧ୍ୟ ମାଙ୍କଡ଼ ପରିକା ହେଇଯିବ। ଅପ୍ସରା କାନ୍ଦି କାନ୍ଦି ଋଷିଙ୍କ ପାଦ ତଳେ ପଡ଼ିଲେ। ତାପରେ ଋଷି ଦୟାକରି କହିଲେ, ଯୋଉଦିନ ତୁମେ ଭଗବାନ ଶିବଙ୍କର 11ତମ ରୁଦ୍ର ଅବତାରକୁ ଜନ୍ମ ଦେବ, ସେଦିନ ତୁମେ ପୁଣି ଥରେ ଅପ୍ସରା ହେବ। ଏହି ଶାପ କାରଣରୁ ସେ ଅପ୍ସରା ପୃଥିବୀରେ ବାନରରାଜ କୁଞ୍ଜରଙ୍କ ଘରେ କନ୍ୟା ଭାବରେ ଜନ୍ମ ନେଲେ। ତାଙ୍କର ନାଁ ପଡ଼ିଲା ଅଞ୍ଜନା। ବଡ଼ ହେବା ପରେ ସେ ମହାନ ବାନର ଯୋଦ୍ଧା କେଶରୀଙ୍କୁ ଦୈବୀ ବିବାହ କଲେ, କିନ୍ତୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଜରୁରୀ ଥିଲା ଏକ ପୁଅ ସନ୍ତାନ। ସେଥିପାଇଁ ମାତା ଅଞ୍ଜନା ହମ୍ପିରେ ଥିବା ଅଞ୍ଜନାତ୍ରୀ ପର୍ବତରେ ଭଗବାନ ଶିବଙ୍କ ଘୋର ତପସ୍ୟା କଲେ। ବର୍ଷ ବର୍ଷ ପର୍ଯ୍ୟନ୍ତ ତପସ୍ୟା ପରେ ଭଗବାନ ଶିବ ପ୍ରସନ୍ନ ହେଲେ ଏବଂ ବାୟୁଦେବଙ୍କ ମାଧ୍ୟମରେ ଅଞ୍ଜନାଙ୍କ ଗର୍ଭରେ ଦିବ୍ୟ ଶକ୍ତି ସ୍ଥାପନ କଲେ ଏବଂ ସେହି ପବିତ୍ର ପାହାଡ଼ରେ ବଜ୍ରମାଲିକର ଜନ୍ମ ହୋଇଥିଲା। ହନୁମାନଙ୍କ ଜନ୍ମ ମାତ୍ରେ ମାତା ଅଞ୍ଜନାଙ୍କର ଅଭିଶାପ ଭଙ୍ଗ ହେଲା। ଆଜି କର୍ଣ୍ଣାଟକର ହମ୍ପିରେ ଥିବା ଏହି ଅଞ୍ଜନାଦ୍ରି ପର୍ବତ ସମଗ୍ର ଘଟଣାର ସାକ୍ଷୀ।